ମଣିଷ ଜୀବନରେ ଜୀବନ ଓ ଜୀବିକା ଗୋଟିଏ ସରଳ ରେଖାରେ ଦୁଇଟି ବିନ୍ଦୁକୁ ସଂଯୋଗ କରୁଥିବା ସରଳ ରେଖାର ସଦୃଶ ଏହାକୁ ବାସ୍ତବିକ ଉଦାହରଣ ଏହି ଦୃଶ୍ୟକୁ ଦେଖିଲେ ଆପଣମାନେ ଠିକ୍ ବୁଝିପାରୁଥିବେ। ଆପଣ ଦେଖୁଥିବେ ଗୋଟିଏ ବାଇକ୍ରେ କେଉଁଭଳି ଭାବରେ ସାକ୍ଷୀ ଗୋପାଳ TPCODL ବିଭାଗର ତିନି ଜଣ କର୍ମଚାରୀ ଏବଂ ତା ସହିତ ବାମ୍ ଲାଡର ଧରି ବିପଦ ସଂକୁଳ ଅବସ୍ଥାରେ ନିଜ ଜୀବନରେ ଜୀବିକା ପାଇଁ ସଂଘର୍ଷ କରିଥାନ୍ତି। ନିଜ କର୍ମମୟ ଜୀବନରେ ନିଜର ଜୀବିକା ଭାବି ଏହି ବିଦ୍ୟୁତ କର୍ମଚାରୀ ଭାବେ ଆପଣାଇଛନ୍ତି। ଥରେ ଭାବେ ଦେଖନ୍ତୁ ତ, ଯଦି ଅସାବଧାନତା ହେତୁ ଯଦି ଦୁର୍ଘଟଣା ଘଟିଯାଏ ତେବେ ଏମାନଙ୍କର ପରିବାରର କିଏ ମେଣ୍ଟାଇବ ଗୁଜୁରାଣ। ଜୀବନ ଜୀବିକା ପାଇଁ ଏଭଳି ଦୁଃସାହସ କରୁଥିବା ବ୍ୟକ୍ତିଙ୍କ ଯଦି କୌଣସି ଦୁର୍ଘଟଣା ଘଟେ ସେମାନଙ୍କ ପାଇଁ ସାହା ହେବ କିଏ? TPCODL ସଂସ୍ଥା ନା ଏହାର କର୍ତ୍ତୃପକ୍ଷ। ତେବେ ଏଭଳି କର୍ମଚାରୀ ଆଚରଣ କେତେ ଦୂର ଯଥାର୍ଥ, ବିଚାର ଆପଣଙ୍କର। କାହା ନିର୍ଦ୍ଦେଶ ଥିଲା ଏଭଳି ଯିବା ପାଇଁ ତାହା ଏବେ ପ୍ରଶ୍ନବାଚୀ। ଅନ୍ୟପଟେ ଯଦି କହିବ ପୁରୀ ବ୍ରହ୍ମପୁର ମୁଖ୍ୟ ରାସ୍ତା ସବୁବେଳେ ପର୍ଯ୍ୟଟକଙ୍କ ଉଚ୍ଚ କ୍ଷମତା ସମ୍ପନ୍ନ ପାଇଁ ଯାତ୍ରୀବାହୀ ଗାଡ଼ି ଚଳାଚଳ ବହୁ ମାତ୍ରାରେ ହୋଇଥାଏ, ଏଭଳି ସ୍ଥିତିରେ ଯଦି ବାଇକ୍ ବିପଦ ସଂକୁଳ ଅବସ୍ଥାରେ ଯାଆନ୍ତି, ବିପଦକୁ ଆମନ୍ତ୍ରଣ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।